ପାକିସ୍ତାନରେ ଧାର୍ମିକ ଉତ୍ପୀଡ଼ନ ଓ ଅତ୍ୟାଚାରର ସମ୍ମୁଖୀନ ହୋଇ ଭାରତ ଆସି ଦିଲ୍ଲୀରେ ରହୁଥିବା 200 ହିନ୍ଦୁ ପରିବାରଙ୍କ ଦୟନୀୟ ସ୍ଥିତିକୁ ନେଇ ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି। ହାଇକୋର୍ଟ ଦିଲ୍ଲୀରେ ବିଜୁଳି ଯୋଗାଣ କରୁଥିବା କମ୍ପାନୀ ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍କୁ 30 ଦିନ ମଧ୍ୟରେ ବିସ୍ଥାପିତ ହିନ୍ଦୁମାନଙ୍କୁ ବିଜୁଳି କନେକ୍ସନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଓ ବିଚାରପତି ସୁବ୍ରମଣ୍ୟମ ପ୍ରସାଦଙ୍କ ଖଣ୍ଡପୀଠ କହିଛନ୍ତି ଯେ ତାଙ୍କର ଆଧାର କାର୍ଡ଼ କିମ୍ବା ଦୀର୍ଘକାଳୀନ ଭିସା ଏଠାରେ ରହିବାକୁ ଯଥେଷ୍ଟ। ଏହି ଆଧାରରେ ସେମାନେ ବିଜୁଳି କନେକ୍ସନ୍ ପାଇଁ ଆବେଦନ କରିପାରିବେ। ଏହା ପୂର୍ବରୁ ଟାଟା ପାୱାର କମ୍ପାନୀ ଏହି ହିନ୍ଦୁମାନଙ୍କୁ ସେମାନେ ରହୁଥିବା ସ୍ଥାନର ଜମିର ମାଲିକାନା କାଗଜ ପ୍ରଦାନ କରିବାକୁ ଦାବି କରୁଥିଲା। ଏହି ଆଧାରରେ ସେମାନଙ୍କୁ କମ୍ପାନୀ ବିଜୁଳି କନେକ୍ସନ୍ ଦେଉନଥିଲା। ଏହି ହିନ୍ଦୁ ପରିବାରମାନେ ପାକିସ୍ତାନରୁ ଇସଲାମ ସ୍ୱୀକାର କରିବା ପରିବର୍ତ୍ତେ ହିନ୍ଦୁ ହୋଇ ରହିବାକୁ ଚାହିଁ ଭାରତ ଆସିଛନ୍ତି ଓ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଜମିରେ ରହୁଛନ୍ତି। କେନ୍ଦ୍ର ସରକାର ବିଜୁଳି କନେକ୍ସନ୍ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଦାନ କରିସାରିଛି। ଏହା ସତ୍ତ୍ୱେ କମ୍ପାନୀ ସେମାନଙ୍କୁ ବିଜୁଳି କନେକ୍ସନ୍ ଦେଉନଥିଲା। ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଯଦି ପ୍ରଶାସନ ବିଜୁଳି ଯୋଗାଣ କମ୍ପାନୀକୁ ବିଜୁଳି ଦେବା ପାଇଁ ଅନୁମତି ଦେଇସାରିଛନ୍ତି, ତେବେ ଏହି ଅଞ୍ଚଳର ଲୋକମାନଙ୍କୁ ବିଜୁଳି ଦେବା ପରିବର୍ତ୍ତେ କମ୍ପାନୀ ନିକଟରେ କୌଣସି ପ୍ରକାର ବିକଳ୍ପ ନାହିଁ। ଅନ୍ୟପକ୍ଷରେ ଏହି ମାମଲାରେ ଆବେଦନକାରୀଙ୍କ ଓକିଲ କୋର୍ଟରେ କହିଥିଲେ ଯେ କମ୍ପାନୀର କୌଣସି କ୍ଷତି ହେବ ନାହିଁ, କାରଣ ସମସ୍ତ ଲୋକମାନେ ବିଜୁଳି ମିଟର ଲଗାଇବାକୁ ପ୍ରସ୍ତୁତ ଅଛନ୍ତି। ହରିଓମ୍ ନାମକ ଜଣେ ବ୍ୟକ୍ତି ଏହି ମାମଲାରେ ଏକ ଜନସ୍ୱାର୍ଥ ମାମଲା କରିଥିଲେ। ସେ ତାଙ୍କର ଆବେଦନରେ ଦର୍ଶାଇଥିଲେ ଯେ ପାକିସ୍ତାନରୁ ଶରଣାର୍ଥୀ ହୋଇ ଆସିଥିବା ହିନ୍ଦୁ ପରିବାର ଅନେକ ବର୍ଷ ଧରି ଆଦର୍ଶନଗର ଅଞ୍ଚଳରେ ରହୁଛନ୍ତି। ସେମାନଙ୍କ ପାଇଁ ସରକାର ଆଧାର କାର୍ଡ଼ ତିଆରି କରିଛନ୍ତି ଓ ସେମାନେ ଦୀର୍ଘକାଳୀନ ଭିସାରେ ଭାରତରେ ରହୁଛନ୍ତି। ଏହି ଅଞ୍ଚଳରେ ରହୁଥିବା ଛୋଟ ଛୋଟ ପିଲା ଓ ମହିଳାମାନେ ବିଜୁଳି ଅଭାବରୁ ହଇରାଣ ହେଉଛନ୍ତି। ସେ ଏହି ମାମଲାରେ ଟାଟା ପାୱାରକୁ ଯୋଗାଯୋଗ କରିବାକୁ ସେମାନେ ଜମି ମାଲିକାନାରେ ଏନ୍ଓସି ମାଗିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ ପ୍ରୋଗ୍ରାମ ସମୟ ଚକ୍ର।